ଆଜି ଆପଣମାନଙ୍କ ପାଇଁ ଚିନୁ ଭାଇନା ଆଣୁଛନ୍ତି ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିରେ ଘିଅର ଉପକାରିତା। ଆଜ୍ଞା ଜାଣିଥିବେ ଆମର ଓଡ଼ିଶା ହେଉଛି ଜଗନ୍ନାଥର ଦେଶ। ଜଗନ୍ନାଥ ପୁରୀରେ ଯାହା ସବୁ ରୋଷେଇ ହୋଇଥାଏ ଆପଣମାନେ ଜାଣିଥିବେ, କେଉଁଥି ରୋଷେଇ ହେଉଛି? ସୋରିଷ ତେଲରେ, ନଡ଼ିଆ ତେଲରେ, ଗୁଆ ଘିଅରେ ହେଉଛି। ଆଜ୍ଞା ଓଡ଼ିଶାରେ ଗୋଟେ ଢେଗ ଅଛି, ଆପଣମାନେ ଶୁଣିଥିବେ, ଗୁଆ ଘିଅରେ ଛୁଙ୍କ। ନାଇଁକି ଆଜ୍ଞା, ଗୁଆ ଘିଅରେ ଛୁଙ୍କ। ତ ଗୁଆ ଘିଅର ଉପକାରିତା କ'ଣ, ଆଜି ଟିକେ ଆମେ ଆଲୋଚନା କରିବା ଯେ ଆମ ସ୍ୱାସ୍ଥ୍ୟ ପ୍ରତି କେତେ ଆବଶ୍ୟକ ଅଛି। ଆଉ ଆଗକାଳରେ ଯେଉଁ ପିଠାପଣା ସବୁ ହେଉଥିଲା, ତ ଗୁଆ ଘିଅ ବେଶୀ ବ୍ୟବହାର ହେଉଥିଲା। ଏବେ ସିନା ବିଭିନ୍ନ ପ୍ରକାର ମାର୍କେଟକୁ ତେଲ ଆସୁନିକରି ଆଉ ଗୁଆ ଘିଅ ବୋଲେ କେଉଁ ଗୁଆ ଘିଅ, ଦେଶୀ ଗାଈର ଘିଅ। ଦେଶୀ ଗାଈର ଘିଅ ଆଜ୍ଞା, ମନେକର ଆପଣଙ୍କର ଥଣ୍ଡା ହେଲା, ସର୍ଦି ହେଲା, ତେବେ ଆମେ କ'ଣ କରିବା, ଦେଶୀ ଗାଈ ଘିଅକୁ ଅଳ୍ପ ଉଷୁମ କରି ନାକରେ ଦୁଇ ଠୋପା ଲେଖେ ଦିନକୁ ଯଦି 3 ଥର ପକାଇବା, ତାହେଲେ ଥଣ୍ଡା ଇତ୍ୟାଦି, ଥଣ୍ଡା କାଶ, ଯେତେ ଆମର ଗଳା ମୁଣ୍ଡ ସମ୍ବନ୍ଧୀୟ ରୋଗ ଭଲ ହୋଇଥାଏ। ଆଜ୍ଞା ଆଖିକି ଆଜ୍ଞାମାନଙ୍କର ଦିଶୁନାହିଁ, ତେବେ ଗୁଆ ଘିଅକୁ ଉଷୁମ କରି ମାଲିସ କରିବା ପାଦ ତଳେ ତଳିପାରେ। 3 ଦିନ ଯଦି ଆମେ ମାଲିସ କରିବା ଲଗାତାର, ତାହେଲେ ଫରକ ମଧ୍ୟ ଆମେ ଜାଣିପାରିବା ଯେ ଆଇପାୱାର ଆମ କେମିତି କରୁଛି। ସର୍ଦି ହେଇଛି, ଜ୍ୱର ହେଇଛି, ମୁଣ୍ଡ ବିନ୍ଧା ହେଉଛି, ଗୁଆ ଘିଅକୁ ଉଷୁମ କରିକି ମୁଣ୍ଡରେ ଭଲ କରି ମାଲିସ କରିବା। ଆଗ ଜଣେ ମାଲିସ କରୁଥିଲା ଆଜ୍ଞା, ମୁଣ୍ଡରେ ବାଳରେ ମଧ୍ୟ ମାଲିସ କରିବା। ଏବେ ସିନା ଫ୍ୟାସନ୍ ହେଇଗଲାଣି, ବିଭିନ୍ନ ପ୍ରକାର ସେଣ୍ଟେଡ଼୍ ଅଏଲ୍ ସବୁ ମାର୍କେଟକୁ ଆସିଲାଣି। ଗୁଆ ଘିଅ କହିଲେ ନାକ ଟେକୁଛନ୍ତି ଲୋକମାନେ, ଏ ଗୁଆ ଘିଅ ଅଛି। ଆଚ୍ଛା, ଆମମାନଙ୍କର ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣି ଅଛି, ତ ସେଇ ପର୍ବପର୍ବାଣି ମାନଙ୍କରେ ମନେକର ଆମେ କହିବା ଏକାଦଶୀ, ଏକାଦଶୀରେ ମାସକୁ 2ଟା ଏକାଦଶୀ ପଡ଼ୁଛି, ସବୁ ମାସରେ କିଛି ନା କିଛି ଓଡ଼ିଶାରେ ପର୍ବ ଥିବ, ତ ପର୍ବପର୍ବାଣି ମାନଙ୍କରେ ଆମେ ଗୁଆ ଘିଅରେ ଛୁଙ୍କ କରି ଖାଇପାରିବା। ଆଉ ଗୁଆ ଘିଅର ଅନେକ ଲୋକଙ୍କର ଧାରଣା ଥିବ, କାଳେ ଗୁଆ ଘିଅ ଖାଇଲେ ମୋଟା ହେଇଯିବ କି ପେଟ ହେଇଯିବ କି। ଆଜ୍ଞା ଗୁଆ ଘିଅ ଖାଇକରି ଆଗକାଳରେ ଲୋକମାନେ କେତେ ତାଗଡ଼ା ଥିଲେ ଆପଣମାନେ ତ ଜାଣିଥିବେ, ଏବେକାଳରେ ଲୋକମାନଙ୍କୁ ଦେଖନ୍ତୁ, ଆଗକାଳରେ ଲୋକମାନଙ୍କୁ ଦେଖନ୍ତୁ କେତେ ତାଗଡ଼ା ଅଛନ୍ତି। ତ ସୁସ୍ଥ ରହିବା ପାଇଁ ଆମେ ଗୁଆ ଘିଅ ବ୍ୟବହାର କରିବା, ତାହା ମାର୍କେଟରେ ମିଳୁଥିବା ଅନ୍ୟାନ୍ୟ ରିଫାଇନ୍ ତେଲ ଅପେକ୍ଷା ବହୁତ ଉପକାରୀ ଅଟେ। ରିଫାଇନ୍ ତେଲ ତ ଯେତେବେଳେ ତେଲକୁ ରିଫାଇନ୍ କରାହେଉଛି ଆଜ୍ଞା, ରି ମାନେ ତା ଜାଣିଥିବା, ଆଉ ଥରେ ଫାଇନ୍ କରାହେଲା, ପରିଷ୍କାର କରାହେଲା, ତା ଦେହରେ ଅନେକ ପ୍ରକାର କେମିକାଲ ମିଶାଯାଉଛି, କେତେ ପ୍ରକାର କେମିକାଲ ମିଶାଯାଉଛି, ଯାହାଫଳରେ କି ତା ଦେହରୁ ଚିକ୍କଣ ଅଂଶ ବାହାରି ପଡ଼ୁଛି। ତ ଆମେ ଖାଇଲେ କ'ଣ, ପାଣି ଅଂଶ ଖାଇଲେ, ଯେଉଁଥିରେ କିଛି ଆମର ତେଲରେ ଯେଉଁ ଭିଟାମିନ୍ ଯାହା ମିଳିବା କଥା ତାହା ମିଳୁନାହିଁ, ଆମକୁ ମିଳିପାରୁନାହିଁ, ଆମେ ଖାଉଛେ ସତ। ଆଉ ଗୋଟେ କଥା ଧ୍ୟାନ ଦେବା ଯେ ତେଲକୁ ଯଦି ଆମେ ଥରେ ଗରମ କରିକି ରୋଷେଇ କରିଛେ, ଛଣାଛୁଣି କରିଛେ, ତାହେଲେ ଆଉ ଥରେ ତାକୁ ଗରମ କରିବା ନା। ସେଇଭଳି ଭାବରେ ତରକାରୀକୁ ମଧ୍ୟ, ତରକାରୀ ଯଦି ଆମେ ରୋଷେଇ କଲେ ତାକୁ ଦ୍ୱିତୀୟ ଥର ଆଉ ଗରମ କରି ଖାଇବା ନା, ଯାହାଫଳରେ କି ଆମର ସେ ଖାଦ୍ୟ ସାର ସବୁ ନଷ୍ଟ ହୋଇଥାଏ। ଏବେ ତ ଦେଖାଯାଉଛି ଯେ ଦେଶୀ ଗାଈ ସଂଖ୍ୟା ପ୍ରାୟ କମି କମି ଯାଉଛି, ଲୋକମାନଙ୍କର ଆଉ ଦେଶୀ ଗାଈ ରଖିବାର ଆଗ୍ରହ ନାହିଁ, କାରଣ ଲାଭ ବିଶେଷ ନାହିଁ, ସେମାନଙ୍କ ଧାରଣା ଯେ ଆଉ ଲାଭ ନାହିଁ। ମାର୍କେଟରେ ଆପଣ ଦେଖିବେ ବହୁ ପ୍ରକାର ଗୁଆ ଘିଅ ମିଳୁଛି, ବଢ଼ିଆ ବାସନା ହେଉଛି, କାଟିକି ସୁନ୍ଦର ବାସନା ବଢ଼ିଆ ହେଉଛି, କିନ୍ତୁ ସେଇଟା ଯେ ଓରିଜିନାଲ ଗୁଆ ଘିଅ ତାହା କହିପାରିବା କି ବନ୍ଧୁଗଣ? ଥରେ ଗୋଟେ ପେପରରେ ପଢ଼ିଥିଲି ଯେ କେତେ ପ୍ରକାର ସବୁ ମାର୍କେଟରେ ପ୍ୟାକେଟ୍ ଘିଅ ସବୁ ଆସୁଛି, ତା ଦେହରେ କେମିକାଲ ଦିଆଯାଉଛି, ଯାହାକୁ ଆମେ ଯଜ୍ଞ ହରିକା କରିବା ସମୟରେ ଗୁଆ ଘିଅ ଅର୍ପଣ କରୁଛେ ଯଜ୍ଞରେ, ଯାହାଫଳରେ କି ବାୟୁମଣ୍ଡଳ ଆମର ଦୂଷିତ ହେଉଛି। ତ ମୁନି ଋଷିମାନେ ଗୁଆ ଘିଅ ଯଜ୍ଞରେ ବ୍ୟବହାର କରିବାର ପରମ୍ପରା ରଖିଯାଇଛନ୍ତି, ସେ ପରମ୍ପରାର ମଧ୍ୟ ବୈଜ୍ଞାନିକ କାରଣ ଅଛି। ଗୁଆ ଘିଅ ହୋମ ଯଜ୍ଞ ଇତ୍ୟାଦିରେ ବ୍ୟବହାର କରିବା ଦ୍ୱାରା ପରିବେଶ ସୁସ୍ଥ ରହିଥାଏ, ପରିବେଶ ଦୂଷିତ ହୋଇନଥାଏ, ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ।
ଏଇଭଳି ଭାବରେ ଆମେ ଦେଖିଲେ ତ ଦେଶୀ ଗାଈ ରଖିବାର ଆଗ୍ରହ ଯେମିତି ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେବ, ସେଥିପାଇଁ ଆମେ କେତେଟା ସୂଚନା ଦେବାକୁ ଚାହୁଁଛି ଯେ ଦେଶୀ ଗାଈରୁ ଗୋବରରୁ ବର୍ତ୍ତମାନ ସାବୁନ ପେଷ୍ଟ, ଦେହଲଗା ସାବୁନ, ଦାନ୍ତଘଷା ପେଷ୍ଟ ଆଉ ଧୂପକାଠି ଇତ୍ୟାଦି ତିଆରି ହୋଇ ମାର୍କେଟରେ ମଧ୍ୟ ବିକ୍ରି କରାଗଲା। ବର୍ତ୍ତମାନ ତ ଅନଲାଇନ୍ ଯେଉଁ ଆଜ୍ଞା, ଅନଲାଇନ୍ରେ ଆପଣ ସର୍ଚ୍ଚ କଲେ ଜାଣିପାରିବେ। କାଉଡୋଙ୍ଗ କାଉ ଧୂପ ମାରିଲେ ଆପଣ ଆସିବେ, ଦେଖିବେ, ଜାଣିପାରିବେ। ଆଉ ଯେଉଁ ଭାଇମାନେ ଆଗ୍ରହ ନାହିଁ ଯେଉଁ ଭାଇମାନଙ୍କର ଦେଶୀ ଗାଈ ପ୍ରତି, ଯେ ଗାଈ ଗୋବରରୁ କେମିତି ଏସବୁ ଜିନିଷ ତିଆରି ହେଉଛି ଜାଣିପାରିବେ, ନିଜେ ମଧ୍ୟ ଅନଲାଇନ୍ରେ ବିକ୍ରି କରିପାରିବେ। ଗାଈ ମୂତରୁ ମଧ୍ୟ ବିଭିନ୍ନ ଔଷଧ ତିଆରି ହେଉଛି। ଗାଈ ମୂତ କଥା ମନେ ପଡ଼ିଲା, ଗାଈ ମୂତରେ ଆଜ୍ଞା ଅନେକ ପ୍ରକାର ରୋଗ, ଗାଈ ମୂତ ବୋଲେ ଦେଶୀ ଗାଈ ମୁଁ ଗାଈ କ୍ଷୀର ମଧ୍ୟ ଦେଶୀ ଗାଈ ମୂତରୁ ଅନେକ ପ୍ରକାର ରୋଗ ଭଲ ହୋଇଥାଏ, ଯେପରିକି ଆପଣଙ୍କର ଆଖି ରୋଗ ହେଉ, କାନ ରୋଗ ହେଉ, ଆଉ କିଡ଼ନୀ ସମ୍ବନ୍ଧୀୟ ରୋଗ, ପେଟ ସମ୍ବନ୍ଧୀୟ ରୋଗ, ଗ୍ୟାଷ୍ଟ୍ରିକ, ଝାଡ଼ା ସଫା, ଆଣ୍ଠୁଗଣ୍ଠି ବଥା, ଶ୍ୱାସ, ଅନେକ ପ୍ରକାର ଆଜ୍ଞା 30-40 ପ୍ରକାର ରୋଗ ଭଲ ହୋଇଥାଏ। ବର୍ତ୍ତମାନ ତ ଅର୍କ ମିଳିଗଲେ ମାର୍କେଟରେ, ଗାଈ ମୂତରୁ ଅର୍କ କରି ବିକ୍ରି କରାଗଲାଣି, ତାକୁ ଫରେନ୍ କଣ୍ଟ୍ରି ମଧ୍ୟ ସପ୍ଲାଏ କରାଗଲା। ତ ଆମ ଦେଶର ଦେଶୀ ଗାଈର ମହାତ୍ମ୍ୟ ବର୍ତ୍ତମାନ ଏତେ, ଗାଈ ଗୋବରକୁ ତ ସାର ରୂପେ ଆମେ ବ୍ୟବହାର କରୁଛେ, ଗାଈ ଗୋବର ମୂତକୁ ବ୍ୟବହାର କରି ଏପରି ସାର ଆମେ ବ୍ୟବହାର ତିଆରି କରିପାରୁଛେ ଯେ ଯାହାଦ୍ୱାରା ଆଉ ରାସାୟନିକ ସାର ବିଶେଷ ଜମିରେ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ଯଦି ଆଗ୍ରହ କରିବେ ତେବେ ମୁଁ ଡେସ୍କ୍ରିପ୍ସନ୍ରେ ଛାଡ଼ିଦେବି ତା'ର ଲିଙ୍କ, ଦେଖିପାରିବେ ଯେ ଗାଈ ଗୋବରରୁ କେମିତି ସବୁ ତିଆରି ହେଉଛି। ବିଭିନ୍ନ ସଂସ୍ଥାମାନ ଗୋଶାଳାମାନ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି, କିପରି କରୁଛନ୍ତି ତାହା ମଧ୍ୟ ପ୍ରାକ୍ଟିକାଲ ଦେଖିବେ। ଆଉ ଅନଲାଇନ୍ରେ ତ ବର୍ତ୍ତମାନ ଅନଲାଇନ୍ ଯୁଗ ହୋଇଗଲାଣି, ଅନଲାଇନ୍ରେ ଆପଣ ବିକ୍ରି କରିପାରିବେ ନିଜେ ଚାହିଁଲେ, କାହା ଉପରେ ନିର୍ଭର କରିବା ଦରକାର ନାହିଁ। ଖାଲି ଟିକିଏ ସାଧାରଣ ଇଣ୍ଟରନେଟ୍ ଜ୍ଞାନ ଟିକିଏ ଦରକାର। ସମସ୍ତଙ୍କ ହାତରେ ବର୍ତ୍ତମାନ ତ ଆଣ୍ଡ୍ରଏଡ଼୍ ସେଟ୍ ହେଲାଣି, ଆଉ ଅସୁବିଧା କିଛି ନାହିଁ। ହଉ ଠିକ୍ ଅଛି ବନ୍ଧୁଗଣ, ଆଜି ପାଇଁ ଏତିକି ହୋଇଥାଉ। ଯଦି କିଛି ବୁଝିବାର ଅଛି ତେବେ କମେଣ୍ଟସ୍ ବକ୍ସରେ ଲେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ।